ନମସ୍କାର। ଆଜିର ଅନୁଚିନ୍ତା ଦୈନନ୍ଦିନ ଜୀବନରେ ସମସ୍ତେ ଜାଣିବା କଥା। ଆସନ୍ତୁ ଶୁଣିବା ନମ୍ବର 1 ଅନୁଚିନ୍ତା। ସୋମବାର ଦିନ ଆମ୍ବ ପତ୍ରର ମାଳା ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ପ୍ରତ୍ୟେକ ସୋମବାର ଦିନ ଏହାକୁ ଚେଞ୍ଜ କରିଦେବେ। ଏମିତି କରିବା ଦ୍ୱାରା ଘରର ସମସ୍ତ ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ନମ୍ବର 2 ଅନୁଚିନ୍ତା। ଯଦି କୌଣସି ଦିନ ଘରର ପୋଷା କୁକୁର ହଜିଯାଇଥାଏ କିମ୍ବା ମରିଯାଇଥାଏ ତେବେ ଅଶୁଭ ହୋଇଥାଏ ଏବଂ ପରିବାର ପାଇଁ ଖରାପ ସମୟ ଆରମ୍ଭ ହେବାର ସଂକେତ ଦେଇଥାଏ। ନମ୍ବର 3 ଅନୁଚିନ୍ତା। ଯଦି କୌଣସି ଦିନ ସ୍ୱପ୍ନରେ କାହାକୁ କାନ୍ଦୁଥିବାର ଦେଖୁଛନ୍ତି ତେବେ ଏହା ଖରାପ ସମୟ ଆସିବାର ସଂକେତ ହୋଇପାରେ। ତେଣୁ ଏହି ସ୍ୱପ୍ନ ବିଷୟରେ କାହାକୁ କହିବା ଉଚିତ ନୁହେଁ। ଆପଣମାନଙ୍କୁ ଅନୁଚିନ୍ତା କିପରି ଲାଗୁଛି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପାଖରେ ଥିବା ବେଲ୍ ଆଇକନ୍ ସହିତ। ନମ୍ବର 4 ଅନୁଚିନ୍ତା। ଘରେ ଯଦି ତେଲ ନଷ୍ଟ ହୁଏ କିମ୍ବା ତୈଳ ସମ୍ପର୍କିତ ଜିନିଷ ନଷ୍ଟ ହୁଏ ତେବେ ଅଶୁଭ ହୋଇଥାଏ ଏବଂ ଖରାପ ସମୟ ଆଗମନ ହେବାର ସୂଚନା ପ୍ରାପ୍ତ ହୋଇଥାଏ। ନମ୍ବର 5 ଅନୁଚିନ୍ତା। ଯଦି ଘରର ସମ୍ମୁଖରେ କୁକୁର କ୍ରନ୍ଦନର କିମ୍ବା ଘର ସମ୍ମୁଖରେ କଳା କୁକୁର କଳି କରନ୍ତି ତେବେ ଅଶୁଭ ସଂକେତ ମିଳିଥାଏ ଏବଂ ଖରାପ ସମୟ ଆସିବାର ସଂକେତ ମିଳିଥାଏ। ନମ୍ବର 6 ଅନୁଚିନ୍ତା। ଯଦି ଘରେ କୌଣସି ନିକଟ ସମ୍ପର୍କୀୟ ଆପଣଙ୍କଠାରୁ କୌଣସି କାରଣବଶତଃ ଦୂରେଇ ଯାଇଥାନ୍ତି ତେବେ ଅଶୁଭ ହୋଇଥାଏ ଏବଂ ଖରାପ ସମୟ ଆସିବାର ସଂକେତ ମିଳିଥାଏ। ନମ୍ବର 7 ଅନୁଚିନ୍ତା। ଯଦି ଶରୀରରେ କୌଣସି ଅଙ୍ଗର ବାମ ପଟରେ କମ୍ପନ ହୁଏ ତେବେ ଆଗାମୀ ଦିନରେ ଖରାପ ସମୟ କିମ୍ବା କୌଣସି ସମସ୍ୟା ଦେଖା ଦେବାର ସଂକେତ ହୋଇଥାଏ। ଆଜିର ଅନୁଚିନ୍ତା ଏତିକିରେ ସମାପ୍ତ ହେଉଛି। ରହୁଛି। ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।